ବିଜେପିର କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ ବର୍ତ୍ତମାନ ବିମାନବନ୍ଦରରେ ଆପଣ ଦୃଶ୍ୟ ଦେଖିପାରୁଥିବେ। ଆଉ କିଛି ସମୟ ପରେ ସିଏ ଯାହା ସୂଚନା ମିଳୁଛି ସେ ପହଞ୍ଚି ସାରିଲେଣି ଏବଂ ଆଉ କିଛି ସମୟ ଭିତରେ ସିଏ ବିମାନବନ୍ଦରରୁ ବାହାରକୁ ଆସିବେ ଏବଂ ବିମାନବନ୍ଦର ବାହାରେ ଆପଣ ଦୃଶ୍ୟ ଦେଖୁଥିବେ। ଭିଡ଼ରୁ ହିଁ ଅନୁମାନ କରିପାରୁଥିବେ କେତେ ସଂଖ୍ୟାରେ ବିଜେପି କର୍ମୀମାନେ ଅଛନ୍ତି, ଉତ୍ସାହିତ ଅଛନ୍ତି। ଯେହେତୁ ପ୍ରଭାରୀ ଭାବେ ଦାୟିତ୍ୱ ନେବା ପରେ ଏହା ସୁନୀଲ ବଂଶଲଙ୍କ ପ୍ରଥମ ଗସ୍ତ, ସେଥିପାଇଁ ଶହ ଶହ ସଂଖ୍ୟାରେ ବିଜେପି କର୍ମୀ ଦେଖିପାରୁଥିବେ। ହାତରେ ବିଜେପିର ଯେଉଁ ଦଳୀୟ ପତାକା ରହିଛି, ସମସ୍ତେ ସୁନୀଲ ବଂଶଲଙ୍କୁ ସ୍ୱାଗତ କରିବା ପାଇଁ ପ୍ରସ୍ତୁତ ହୋଇ ରହିଛନ୍ତି ଏବଂ ସୁନୀଲ ବଂଶଲଙ୍କ ଆଗମନ ନିଶ୍ଚିତ ଭାବରେ ଓଡ଼ିଶା ବିଜେପି କର୍ମକର୍ତ୍ତାଙ୍କ ଭିତରେ ଗୋଟିଏ ଉତ୍ସାହ ଏବଂ ନୂଆ ଆଶା ଭରି ଦେଇଛି। ସେଥିପାଇଁ ଏଠି ଶହ ଶହ ସଂଖ୍ୟାରେ ବର୍ତ୍ତମାନ ଆସିକି ପହଞ୍ଚିଲାଣି। ଦେଖିପାରୁଥିବେ ଆହୁରି ମଧ୍ୟ ଅନେକ ସଂଖ୍ୟାରେ ମହିଳା କର୍ମୀ, ଯୁବକ କର୍ମୀ, ତା ସହିତ ଦଳର ବରିଷ୍ଠ ନେତାମାନେ ମଧ୍ୟ ଆସିକି ପହଞ୍ଚିଲେଣି ଏବଂ କିଛି ପ୍ରତିକ୍ରିୟା ମଧ୍ୟ ନେବା। ଆସନ୍ତୁ, ଆମ ସହିତ ଭୁବନେଶ୍ୱର ଜିଲ୍ଲା ବିଜେପି ସଭାପତି ଅଛନ୍ତି, ବାବୁ ସିଂ ଅଛନ୍ତି, ପ୍ରତିକ୍ରିୟା ନେବା। ଆଉ କେତେ ସମୟ ପରେ ପହଞ୍ଚିବେ ପ୍ରଭାରୀ ସୁନୀଲ ବଂଶଲ ଏବଂ କ'ଣ କ'ଣ ସବୁ ଆଜି କାର୍ଯ୍ୟକ୍ରମ ରହିଛି ଆସନ୍ତାକାଲି? ନାଇଁ, ଦେଖନ୍ତୁ, ସୁନୀଲ ବଂଶଲଜୀଙ୍କର ଘୋଷଣା ପରେ ସର୍ବପ୍ରଥମେ ଓଡ଼ିଶା ମାଟିକି ଆଜି ଆସୁଛନ୍ତି। ନିଶ୍ଚିତ ଭାବରେ ଆମର କାର୍ଯ୍ୟକର୍ତ୍ତାଙ୍କ ଭିତରେ ଗୋଟେ ଅପୂର୍ବ ଉତ୍ସାହ, କାରଣ ଆପଣ ଜାଣିଛନ୍ତି ଆମର ନେତା ଅମିତ ଶାହାଜୀ ଗଲା ପରେ ତୁରନ୍ତ ସୁନୀଲ ବଂଶଲଜୀଙ୍କୁ ପ୍ରଭାରୀ ରୂପେ ଘୋଷଣା କରାଯାଇଥିଲା ଏବଂ ସେହି ଦିନଠାରୁ ଆମେ ଅପେକ୍ଷା କରିଥିଲୁ କେଉଁଦିନ ଆସି ପହଞ୍ଚିବେ, ଆମେ ସ୍ୱାଗତ କରିବୁ। ବିଶେଷ ଭାବରେ ଖାଲି ଭୁବନେଶ୍ୱର ନୁହେଁ, ସାରା ଓଡ଼ିଶାର କାର୍ଯ୍ୟକର୍ତ୍ତାମାନେ ଉତ୍ସାହିତ ହୋଇକି ଅଛନ୍ତି। ଆଜି ଆମ ପାଇଁ ଏକ ଖୁସିର ଦିନ, ଆମ ପାଖରେ ଆସିକି ପହଞ୍ଚୁଛନ୍ତି। ଆଉ ଅଳ୍ପ ସମୟ ଆମ ପାଖରେ ଯାହା ସମୟ ନିର୍ଘଣ୍ଟ ଥିଲା, ଗୋଟେ 15ରେ ତାଙ୍କର ପହଞ୍ଚିବା କଥା, ଯଦି ଏପଟ ସେପଟ ହୁଏ 5-7-10 ମିନିଟ୍ କ'ଣ ଏପଟ ସେପଟ ହୋଇପାରେ, କିନ୍ତୁ ଆମେ ଅପେକ୍ଷା କରିକି ରହିଛୁ। କେବଳ ରାଜ୍ୟର ପ୍ରଭାରୀ ହିସାବରେ ନୁହେଁ, ଏକ ବଡ଼ ପରିବର୍ତ୍ତନର ନାରା ଧରିବାକୁ ଯାଉଛନ୍ତି, ଏକ ବଡ଼ ପରିବର୍ତ୍ତନର ଅଗ୍ରଭାଗରେ ସେନାପତିର ଭୂମିକା ନେବାକୁ ଯାଉଛନ୍ତି। ତେଣୁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ପୁରା ଉତ୍ସାହିତର ସହିତ ଅଛନ୍ତି ଏବଂ ଆଜି ଯାହା ମୋ ପାଖରେ ଯେତିକି ଖବର, ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ନିମନ୍ତେ ଯିବେ, କାଲି ସିଧାସଳଖ ଭାବେ ଜିଲ୍ଲା ସଭାପତି ଏବଂ ବିଭିନ୍ନ କାର୍ଯ୍ୟକର୍ତ୍ତାଙ୍କ ସାଙ୍ଗରେ ଆଲୋଚନା ଅଛି। ଏଠି କୁହାଯାଇପାରିବ କି ଆଗାମୀ 24 ମହାଲଢ଼େଇ ପାଇଁ ଏଠି ବିଜେପି ଗୋଟେ ବିଗୁଲ ବଜାଇଦେଲା ବୋଲି କୁହାଯାଇପାରିବ କି ସୁନୀଲ ବଂଶଲ? ନାଇଁ, ନିଶ୍ଚିତ ଭାବରେ ଦେଖନ୍ତୁ, କେବଳ 2024 ନୁହେଁ, ଆମେ ତ ପୁରା 365 ଦିନିଆ କାର୍ଯ୍ୟକ୍ରମ କରିଥାଉ ଏବଂ ବିଭିନ୍ନ ନିର୍ବାଚନରେ ଆମେ ମଧ୍ୟ ବିଜୁ ଜନତା ଦଳ ବିପକ୍ଷରେ ବା ଏଠି ଯେଉଁ 22 ବର୍ଷ ଧରି ଏକ କଳଙ୍କିତ ଶାସନର ଅବସାନ ପାଇଁ ନିଶ୍ଚିତ ଭାବରେ ମୁଁ କହିବି 2024 ପାଇଁ ମଧ୍ୟ ଏ ଏକ ପ୍ରସ୍ତୁତି ପର୍ବ ହେବ ଏବଂ ଆଜିଠାରୁ ଆମେ ପୁରା ମାତ୍ରାରେ ମଧ୍ୟ ପ୍ରସ୍ତୁତ ହୋଇକି ରହିବୁ। କେବଳ ଭାରତୀୟ ଜନତା ପାର୍ଟି ଏଠି କ୍ଷମତା ଦଖଲ କରିବା ପାଇଁ ନୁହେଁ, ଓଡ଼ିଶାବାସୀ ଯେଉଁ କଥା ଚାହୁଁଛନ୍ତି, ଏକ କଳଙ୍କିତ ଶାସନର ଅବସାନ ଘଟିବ। ଦୀର୍ଘ 22 ବର୍ଷ ଧରି ଏଠି ନାରୀ ନିର୍ଯାତନାରେ ପ୍ରଥମ ହେଉଛି, ଏଠି ରବରୀ କେସ୍ରେ ଓଡ଼ିଶା ପ୍ରଥମ ହେଉଛି, ତା ସତ୍ତ୍ୱେ ମଧ୍ୟ କେଉଁଠି ନା କେଉଁଠି ଆପଣ ଦେଖିବେ ବିଭିନ୍ନ ଯୋଜନା କରି କେଉଁଠି କ'ଣ ପୁରସ୍କାର ପାଇ ଓଡ଼ିଶାବାସୀଙ୍କୁ ଭୂଆଁ ବୁଲାଇବାକୁ ଚେଷ୍ଟା କରୁଛନ୍ତି। ଏ କଥାର ପୁରା ସମାଧି ଦିଆଯିବ ଏବଂ ଓଡ଼ିଶାବାସୀଙ୍କର ମୁହଁରେ ହସ ଫୁଟାଇବାକୁ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଚେଷ୍ଟା କରିବ। ଆମେ ଆଲୋଚନା କରୁଥିଲେ, ଆମ ସହିତ ଭୁବନେଶ୍ୱର ଜିଲ୍ଲା ବିଜେପି ସଭାପତି ବାବୁ ସିଂ ଥିଲେ ଏବଂ ଯେଉଁ ଉତ୍ସାହ ବର୍ତ୍ତମାନ ଆପଣ ଦେଖୁଛନ୍ତି, ଯାହା ବାବୁ ସିଂ ମଧ୍ୟ କହୁଥିଲେ ଯେ ନୂଆ ପ୍ରଭାରୀ ଆସୁଛନ୍ତି, ନୂଆ ଆଶା ଏବଂ ନୂଆ ଟାସ୍କ ମଧ୍ୟ ଦିଆଯିବ। ଆଜି ଏବଂ କାଲି 2 ଦିନ ଧରିକି ଲଗାତାର ଭାବେ ମାରାଥନ ବୈଠକ ହେବ, ଦଳର ପଦାଧିକାରୀମାନଙ୍କ ସହିତ, କୋର୍ କମିଟି ସହିତ, ତା ସହିତ ବିଧାୟକ, ସାଂସଦ ଏବଂ ବିଭିନ୍ନ ମୋର୍ଚ୍ଚାର ଯେଉଁମାନେ ରହିଛନ୍ତି ସୁନୀଲ ବଂଶଲ ଆଲୋଚନା କରି ଏବଂ ଓଡ଼ିଶାରେ କେଉଁ କେଉଁ ମୁଦ୍ଦାକୁ ନେଇକି ଦଳର ଯେଉଁ କାର୍ଯ୍ୟକ୍ରମ ଆଗକୁ ସେ ନେଇ ମଧ୍ୟ ଏହି 2 ଦିନ ଧରିକି ଆଲୋଚନା ହେବ। ଆଉ ମାତ୍ର ସୂଚନା ମିଳୁଛି ଦଳ ଆଉ ମାତ୍ର 10-15 ମିନିଟ୍ ବା 10-15 ମିନିଟ୍ ଭିତରେ ସୁନୀଲ ବଂଶଲ ବିମାନବନ୍ଦର ବାହାରକୁ ଆସିବେ ଏବଂ ତାଙ୍କୁ ସ୍ୱାଗତ କରିବା ପାଇଁ ସମସ୍ତଙ୍କ ହାତରେ ଫୁଲତୋଡ଼ା ରହିଛି, ଦଳୀୟ ପତାକା ରହିଛି ଏବଂ ଯାହା ମଧ୍ୟ କହୁଥିଲେ ଯେ ବିଜେପିର ଯାହା ଦାବି ରହିଛି ଯେ ଆଗାମୀ ଦିନରେ ଓଡ଼ିଶାରୁ ବିଜେଡ଼ିର ଶାସନକୁ କିପରି ଭାବେ ପରିବର୍ତ୍ତନ କରାଯିବ ଏବଂ ଏଠି ବିଜେପିର ବାନା ଉଡ଼ିବ ସେ ନେଇକି ବିଭିନ୍ନ ପ୍ରକାର ଯୋଜନା ପ୍ରସ୍ତୁତ କରାଯାଉଛି। ଆପଣ ବିମାନବନ୍ଦର ସମ୍ମୁଖର ଦୃଶ୍ୟ ଦେଖୁଛନ୍ତି।